ଜୟ ଜଗନ୍ନାଥ। କଥା ମଲ୍ହାରର କୁହୁକ ବନକୁ ଆସି ସାରିଛନ୍ତି ନା? ତେବେ ଟିକେ ସାହାଯ୍ୟ କରିବେ। ଯଦି ଆଜିର ଗପ ଭଲ ଲାଗେ ତାକୁ ଲାଇକ୍ ଆଉ ସେୟାର କରିଦେବେ। ବେଲ୍ ଆଇକନକୁ ବି ଦବେଇ ଦେବେ। ତାହେଲେ ସବୁ ନୂଆ ନୋଟିଫିକେସନ୍ ପ୍ରଥମେ ଆପଣ ହିଁ ପାଇବେ। ଆଜି ଅଳ୍ପ ଅଳ୍ପ ଗଳ୍ପ, ଟିକେ ନିଆରା ଢଙ୍ଗରେ। ସେଦିନ ଭଳି ଆଜି ବି 3ଟି ଅଣୁଗଳ୍ପର ସ୍ତବକଟେ ସଜାଡ଼ିଛି ଆପଣମାନଙ୍କ ପାଇଁ। ଅଳ୍ପ ଶୁଣିବେ, ବେଶୀ ହସିବେ। କିଛି ଦୁଃଖ ଉଡ଼ିଯିବ, ମନ ହାଲକା ହେଇଯିବ। ଶୁଣିବା ଗଳ୍ପ ଫୁର୍। ରଚନା ଏବଂ ଉପସ୍ଥାପନା ମଧୁମିତା ମହାନ୍ତି। ଆଜିର ପ୍ରଥମ ଗଳ୍ପ ସାମ୍ପୋ ଉପାଖ୍ୟାନ। ହେତ୍, ଟିକେ ଦେଖିକି ରାନ୍ଧୁନୁ ମାମା। ଡାହାଣ ହାତରେ ତରକାରୀ ଗିନାକୁ ଠେଲି ଦେଇ କାନ୍ଦୁଣୁ ମାନ୍ଦୁଣୁ ହିଁ ଉଠିଗଲା ମୋ ଗେହ୍ଲି ଝିଅ। ଗିନାରୁ ବାହାରିଥିବା ଲମ୍ବା ଚୁଟିଟା ବିଚାରିଟେ ଭଳି ପଡ଼ିଥିଲା ସେଇ ପାଖରେ। ମତେ ଦୋଷୀ ଦୋଷୀ ଲାଗୁଥିଲା। ଝିଅ ମୋର କଞ୍ଚା ଲୁଣିଆ ଅଲଣା ପୋଡ଼ାକୁ ଚଳେଇଦବ ଖାଇବା ଥାଳିରେ। ତରକାରୀ କମ୍ ଥିଲେ ଚେନାଚୁର, ପିଆଜ, କଞ୍ଚା ଲଙ୍କା, ଟୋପେ ସୋରିଷ ତେଲ, ବୁନ୍ଦାଏ ଲେମ୍ବୁ ରସ ଦେଇ ଗୋଳେଇ ଆରାମରେ ଭାତ ଖାଇଦେଇ ଉଠିଯିବ। ଖାଲି ଗୋଟିଏ ଜିନିଷକୁ ତାର ଭାରି ବିରକ୍ତି, ଚୁଟି। ଖାଇବାରୁ ଚୁଟି ବାହାରିଲେ ସେ ପ୍ରବଳ ରାଗିଯାଏ। ଅଥଚ ଦେଖ, ଯେତେ ସାବଧାନରେ ରାନ୍ଧ ତାରି ଥାଳିରୁ ଚୁଟି ବାହାରିବ ହିଁ ବାହାରିବ। ସେ ଘୃଣା କରେ ବୋଲିକି କ'ଣ, ଥରେ ରସଗୋଲାରୁ ତ ଥରେ ଦୋକାନରୁ ଆସିଥିବା ଗଜାରୁ ବି ଚୁଟି ବାହାରିଥିଲା। ଯୋଗକୁ ବୋଉ ବାପା ସେଦିନ ଆସି ପହଞ୍ଚିଥିଲେ ମୋ ପାଖରେ। ବୋଉ ତାକୁ ବୁଝେଇବାକୁ ଚେଷ୍ଟା କରୁଥିଲା। ଖାଇଦେ ମା, ଏଥିରେ ଏତେ ବିରକ୍ତ ହେବାର କ'ଣ ଅଛି? ଚୁଟିଟେ ବାହାରିଲା, ତାକୁ କାଢ଼ି ଦେଇ ଖାଇଦେବୁ। ଘୃଣା କଲେ ଖାଇପାରିବୁ? ମୁଁ ଜାଣିଥିଲି ବୋଉର ଏ କଥା ଏଇନା ନିଆଁରେ ଘିଅ ଢାଳିଦେବ। କିନ୍ତୁ ତାକୁ ବି ମୁଁ ପରିସ୍ଥିତି ବୁଝେଇ ପାରୁନଥିଲି। କହିପାରୁନଥିଲି ଏଥିରେ ସେ ବୁଝାମଣା ଜମା କରିବନି। ଅଯଥାଟାରେ ତାକୁ ଆଦୌ ବୁଝାନା। ତୁ ବେଶୀ କହନି ତ। ରାଗରେ ବୋଉକୁ ଏତିକି କହି ଆମ 2 ଜଣଙ୍କ ନାଁରେ ଫେରାଦ ହେବାକୁ ସିଧା ସୁପ୍ରିମକୋର୍ଟ ପହଞ୍ଚିଗଲା। ବାପା ଖାଇସାରି ଟିକେ ଗଡ଼ପଡ଼ ହଉଥିଲେ। ଆଚ୍ଛା ଅଜା, ଖାଇବାରୁ ଚୁଟି ବାହାରିଲେ ଘୃଣା ଲାଗେନି? ଖାଇପାରିବ ତୁମେ ସେ ଖାଇବା? ତୋ ଆଈ କେବେ ବି ସେଇ ମସଲା ପକେଇ ରୋଷେଇ କରିନି ତ? ବାପାଙ୍କର ହାଲକା ସ୍ୱର। ମୋ ଖାଇବାରୁ କେବେ ବି ଆଜି ଯାଏଁ ଚୁଟି ବାହାରିନି। ବାପା ସ୍ପଷ୍ଟ କଲେ। ହା, ମିଛ କହୁଛ ତୁମେ। ଫୁଲେଇ ଝିଅ ଅଭିମାନରେ କହିଲା। ଆଈ କ'ଣ ହେୟାର ନେଟ୍ ପିନ୍ଧି ରୋଷେଇ କରୁଥିଲା ନା କ'ଣ? ନାଇଁ, ତୋ ଆଈ ସେ ବବୁର୍ଚି ବାଲା ଟୋପି ପିନ୍ଧିଲେ ମୋ ବୋଉ ତାକୁ ରୋଷେଇ ଘର ଏରୁଣ୍ଡି ଟପିବାକୁ ଦେଇଥାନ୍ତା। ବାପା ପୁଣି ହସିଲେ। ମୋର ତ ଜମା ବିଶ୍ୱାସ ହଉନି, କିନ୍ତୁ ତୁମେ ତ ମିଛ କୁହନି। ଯଦି ଏଇଟା ସତ, ଟିକେ ଆଈକୁ କୁହ ତ, ମୋ ମାମାକୁ ଶିଖେଇଦବ ସେ କଥାଟା। ଝିଅର ଅଝଟ ସରୁ ନ ଶୁଣୁ ବାପା କହିଲେ, ଡାକ୍ ସେ 2 ଜଣଙ୍କୁ। ଝିଅ ଉଡ଼ି ଆସି ଆମ 2 ଜଣଙ୍କୁ ଡାକି ନେଲା। ଦେଖ, 2 ଜଣଙ୍କୁ ଦେଖ। ଜାଣିପାରୁଛୁ ତ କାହିଁକି ଚୁଟି ବାହାରୁଛି ତୋ ଖାଇବାରୁ? ଝିଅ ବଲବଲ କରି ଅନଉଥିଲା, କିଛି ବୁଝିପାରୁନଥିଲା। ଗେହ୍ଲାରେ ତା ଗାଲରେ ହାତ ମାରି ବାପା କହିଲେ, ତୋ ଆଈ ମୁଣ୍ଡ ଦେଖ। ନଡ଼ିଆ ତେଲ ଲଗେଇ ସବୁ ଚୁଟିକୁ ବେଣୀ କରି ଖୋସାଟେ କରାହେଇଛି। ଆଉ ଅଧିକା ଚୁଟି କୋଉଠୁ ଆସିବ ଯେ ଝଡ଼ି ଆସି ଖାଇବାରେ ପଡ଼ିବ? ତୋ ମାମା ମୁଣ୍ଡ ଦେଖ, ତୋ ମୁଣ୍ଡ ବି ଦେଖ। ଛିଣ୍ଡା ଅଖା ଭଳି କଟା ଚୁଟି ସବୁ ଫୁରୁଫୁରୁ ଉଡ଼ୁଛି। ତୋ ଆଈ ମୁଣ୍ଡ ଧୁଏ ଯେ ସେଇଦିନ ଖରାବେଳେ ମାଲିସ କରି ଜୁଡ଼ୁବୁଡ଼ୁ ତେଲ ଲଗାଏ। ତେଲ ଲଗା ଚୁଟି ସବୁ ପରସ୍ପରକୁ କୁଣ୍ଢେଇ ଧରିଥାନ୍ତି ଆମ ଯୁଗର ମଣିଷମାନଙ୍କ ପରି। ଏବେର ପିଲାମାନେ ତୁମେ ସବୁ ଯେମିତି ସ୍ୱାର୍ଥପର, ତୁମ ସାମ୍ପୁ ଲଗା ଚୁଟି ସବୁ ବି ସେମିତି।
ଆପାର୍ଟମେଣ୍ଟ ଲାଇଫ୍ ଭଳି କାହାର କାହା ସହିତ ସମ୍ପର୍କ ନଥାଏ। ସେମାନେ ଝଡ଼ିବେନି ତ କିଏ ଝଡ଼ିବ? ବୋଉ ମୁହଁରେ ବିଜୟିନୀର ମୁଚୁକୁନ୍ଦିଆ ହସ। ମୁଁ ଲାଜରେ ଲାଲ। ଆଉ ଝିଅ? ଶବ୍ଦ ଖୋଜୁଥିଲା। କ'ଣ କହି ସେ ଅଜାଙ୍କୁ ହରେଇ ପାରିବ? ଆଜିର ଦ୍ୱିତୀୟ ଗଳ୍ପ, ଉତ୍କଳ ଦିବସ। ଅଙ୍କଲ, ମାର୍ଚ୍ଚ 30ରେ ରାମନବମୀ ପଡ଼ୁଛି। 31 ଗୋଟିଏ ଦିନ ଛୁଟି ନେଇଗଲେ ପୁଣି ଏପ୍ରିଲ 1 ଛୁଟି, 2 ରବିବାର। କାଲକାଟା ପ୍ରୋଗ୍ରାମଟା କରିବା କି? ସିଆଡ଼ୁ ସିଆଡ଼ୁ ଦାର୍ଜିଲିଂ। ଗେହ୍ଲେଇ ଗେହ୍ଲେଇ ଏତିକି କହୁଥିଲା ଗୁଡୁ। ଗୁଡୁ ମୋ ସାଙ୍ଗ ଅନିମେଷର ଝିଅ। ପିଲାବେଳୁ ଆମେ ବହୁତ ଅନ୍ତରଙ୍ଗ। ସେଇ ସୂତ୍ରରେ ଆମର ଦୁଇ ପରିବାର ବି ବେଶ୍ ନିବିଡ଼। ଅନିମେଷଟା ଭାରି ଟିଙ୍ଗା। ସେଥିପାଇଁ ଗୁଡୁର ସବୁ ଅଳି ଆବଦାର ମୋରି ପାଖରେ। କେବେଠୁ ମୋ ସାଙ୍ଗେ ଲଗେଇଛି। ଅଙ୍କଲ, ଆପଣ କହିଲେ ପାପା ରାଜି ହେବେ। ଚାଲନ୍ତୁ କୁଆଡ଼େ ଟିକେ ବୁଲିଯିବା। ଏମିତିରେ ଆମ ଦୁଇ ପରିବାର ମିଶି ପୁରୀ, କୋଣାର୍କ, ଶିମିଳିପାଳ, ସମଲେଇ ଆହୁରି କେତେ ନା କେତେ ଜାଗା ବୁଲି ସାରିଛୁ। ଓଡ଼ିଶା ବାହାରକୁ କିନ୍ତୁ କେବେ ବି ଯାଇନୁ। ସେଥିପାଇଁ ଗୁଡୁର ଏ ଅଳି। ଆଗରୁ ସିଏ ମୋତେ ଦାଦା ଦାଦା ଡାକୁଥିଲା, ଲିଟିଲ ଆଞ୍ଜେଲ ଇଂଲିଶ ମିଡ଼ିୟମ ସ୍କୁଲକୁ ଯିବା ଯାଏ। ସେଠି ବର୍ଷେ ପଢ଼ିଛି କି ନାହିଁ, ମୋତେ ହଠାତ୍ ଦିନେ ଡାକିଲା ଅଙ୍କଲ। ମୁଁ ଆଶ୍ଚର୍ଯ୍ୟ ତ ହେଲି, କିନ୍ତୁ କିଛି କହିଲିନି। ଆଜିକାଲିକା ପିଲାଙ୍କ ମୁଣ୍ଡରେ କେତେବେଳେ ଯେ କ'ଣ ପଶେ ଜାଣିବା ମୁସ୍କିଲ। ସେଇ ଗୁଡୁ ଆଜି ଏକାଦଶ ଶ୍ରେଣୀରେ ପହଞ୍ଚିଲାଣି। ହେଲେ ସେବେ ଯେମିତି ଅଳି କରୁଥିଲା, ଏବେ ବି ଠିକ୍ ସେମିତି। ଅଙ୍କଲ, ମୁଁ ଚମକି ପଡ଼ିଲି। ଯିବା ନା? ନାଇଁ ରେ ମା, ଖରା ଛୁଟିକୁ ରଖିବା ଏସବୁ। ଉତ୍କଳ ଦିବସ ଅଛି ତ, ଏତେ ବଡ଼ ପ୍ରୋଗ୍ରାମ ହବ। ଯୋଗାଡ଼ ଯନ୍ତ୍ରର ପୁରା ଭାର ମୋ ଉପରେ। ଏବେ ଯାଇ ହେବନି। ଟିକେ ଅଭିମାନିଆ ସ୍ୱରରେ ସିଏ କହିଲା, ଉତ୍କଳ ଦିବସ କେବେ କି ଅଙ୍କଲ? ମୁଁ ଆକାଶରୁ ପଡ଼ିଲି। ଇଏ ଓଡ଼ିଆ ପିଲା ତ? ଅନିମେଷ ଚୌଧୁରୀର ଝିଅ ତ? ପଚାରିଲି, ଆଚ୍ଛା ମା, ଏବେ ପରା କହିଲୁ ଏପ୍ରିଲ 1 ଛୁଟି ବୋଲି। କାହିଁକି ଛୁଟି କି? ସେଦିନ ପରା ଏପ୍ରିଲ ଫୁଲ। ବୁଝିଲା ଭଳି କହିଲା ଗୁଡୁ। କାଳେ ଅଫିସ, ସ୍କୁଲ କି କୋଉଠି କିଏ କାହାକୁ ଫୁଲ ମାନେ ବୋକା କରିଦେବ, ସେ ପୁଣି ରାଗି ଯାଇ ଗଣ୍ଡଗୋଳ କରିବ, ସେଥିପାଇଁ ସେଦିନଟା ଛୁଟି କରିଦିଆଯାଇଛି। ସେ ଖଣ୍ଡିକାଶ ମାରିଲା ମୋତେ ଫୁଲ କରିଦେଇଥିବାରୁ। ପୁଣି ପଚାରିଲା, ଉତ୍କଳ ଦିବସ କେବେ କି ଅଙ୍କଲ? ମୋ ମୁଣ୍ଡକୁ ସେତେବେଳକୁ ପିତ୍ତ ଚଢ଼ି ସାରିଥିଲା। କହିଲି, ଭାଲେଣ୍ଟାଇନ୍ସ ଡେ ପରଦିନ। ଓହୋ, ଫେବୃଆରୀ 15। ମୋ ଇଚ୍ଛା ହଉଥିଲା ଦି ଚଟକଣି ଦିଅନ୍ତି ତା ନରମ ଗାଲରେ। ସେ କହି ଚାଲିଥିଲା, ସେ ତ ଆହୁରି 11 ମାସ ଅଛି। ଏବେଠୁ କି ପ୍ରିପାରେସନ୍? ତାକୁ ବୁଝେଇବାର ସ୍ପୃହା ମୋର ମରିଯାଇଥିଲା। କହିଲି, ମାରେ, ଏବେ ମୋର ବହୁତ କାମ ଅଛି। ପରେ କେବେ ସୁବିଧା ଦେଖି ବୁଝେଇଦେବି। କହିଲି, ଆଉ ତା ଗେହ୍ଲା ଗେହ୍ଲା ବାଏ ଶୁଣିବା ଆଗରୁ ଫୋନ୍ ରଖିଦେଲି। ଆଜିର ତୃତୀୟ ଗଳ୍ପ, କହିଲେ ଲାଜ। ହ୍ୟାଲୋ। ସବୁବେଳେ ଜଳତରଙ୍ଗର ଉଚ୍ଛ୍ୱାସ ତୋଳୁଥିବା ମିମି ମୁହଁରୁ ଏମିତି ଗମ୍ଭୀର ହ୍ୟାଲୋଟେ ଶୁଣି ମୁଁ ଚମକି ପଡ଼ିଲି। ଡରିଗଲି ବି। କାହାର କ'ଣ ହେଲା କି? କ'ଣ ହେଲା କି ରେ? ଆଜି ତୋର ସେ ହସ କୁଆଡ଼େ ଗଲା? ସେ ବାଇଁ ବାଇଁ କରି ଉଡ଼େଇ ଦେଲା ମୋ ପ୍ରଶ୍ନକୁ। ସେମିତି ଗମ୍ଭୀର ହୋଇ କହିଲା, ପ୍ରସନ୍ନ ଭାଇ ବାହା ହେଲେ ପୁଣି। ହେ, ପାଗଳ ନା କ'ଣ? ବାଡ଼ାଟାକୁ ଜୋରରେ ଜାବୁଡ଼ି ଧରିଲି। ନହେଲେ ଖସି ପଡ଼ିଥାନ୍ତି
7 ମହଲାରୁ ସିଧା ତଳକୁ। କିଏ କହିଲା ତତେ? ପ୍ରଜ୍ଞା ନିଜେ ମୋତେ କହିଲା। କାଲି ମୁଁ ଫୋନ୍ କରିଥିଲି। ଭାଇଙ୍କ ପାଖରେ ଗୋଟେ କାମ ଥିଲା। ପଚାରିଲି ଭାଇ କାହାନ୍ତି କି? ସେ କହିଲା ତାଙ୍କ ନୂଆ ସ୍ତ୍ରୀକୁ ନେଇ ସିଏ ଏବେ ସେ ରୁମରେ ରହୁଛନ୍ତି। ବୃଦ୍ଧସ୍ୟ ତରୁଣୀ ଭାର୍ଯ୍ୟା। ମୁଁ ସହ୍ୟ କରିବି କେମିତି କହ? ଭାରି କଷ୍ଟ ହେଲାଣି। ମୁଁ ଏ ରୁମରେ। ମୁଁ ବି ମୋ ରାସ୍ତା ଦେଖିବି। ମୁଁ ସ୍ତବ୍ଧ। ମୁଁ ଚକିତ। ଏମିତି କେମିତି ହେବ? ଏଇ 10 ଦିନ ତଳେ ପ୍ରଜ୍ଞା ଗପୁଥିଲା ତୋ ଭାଇ ରିଟାୟାର୍ଡ କରିବା ପରେ ମୋ ଜୀବନଟାକୁ ନର୍କ କରିଦେଲେଣି ଲୋ। ସବୁବେଳେ ଖାଲି କଳି ଝଗଡ଼ା, ସବୁ କଥାରେ ଅଶାନ୍ତି, ମାଡ଼ପିଟଟା ଖାଲି ହଉ ହଉ ରହିଯାଉଛି। କିନ୍ତୁ ଝଗଡ଼ା ଆରମ୍ଭ ହେଲା ମାତ୍ରେ ମୁଁ ବେଲଣା ବାଡ଼ି ଧରି ଦଉଛି ତ ସେ ଭଙ୍ଗା ଛତା। ରାଗ ଥିଲାବେଳେ ମଣିଷକୁ କି ଭରସା, କି ବିଶ୍ୱାସ? ଏତେ ବଦଳି ଯାଇପାରେ ଜଣେ ମଣିଷ। କହୁ କହୁ କାନ୍ଦି ପକେଇଲା ସେ। ମୁଁ ଦୀର୍ଘଶ୍ୱାସ ନେଲି। ପଚାରିଲି, ସେ ପୁଣି କି ରାସ୍ତା ଦେଖିବ? କେଜାଣି, କେମିତି ଗୋଟେ ବଙ୍କେଇ କରି କହିଲା ମିମି। କହୁଥିଲା ତ ତା ଗୀତ ଶୁଣି କିଏ ଗୋଟେ ଲଗାତାର ତାକୁ ଫୋନ୍ କରୁଛି। ତାରି ସଙ୍ଗେ ଗପୁଥିବ ହରଦମ। ଯଦି ଇଏ ବି ଘର ଛାଡ଼ି ପଳେଇବ ତା ସାଙ୍ଗେ। ଚୁପ୍ ଚୁପ୍ ଚୁପ୍। ଏତେ ଅନୈତିକ କଥାଟା ମୁଁ ଜମା ସହିପାରୁନଥିଲି। ପ୍ରଜ୍ଞାର 61ତମ ଜନ୍ମଦିନ ଆଉ 2 ସପ୍ତାହ ପରେ। ପୁଅ ଝିଅ ବାହାସାହା ହେଇ ଯିଏ ଯାହା ଜାଗାରେ। ଏ ଦିଟା ଏଇ ବୟସରେ କ'ଣ ହଉଛନ୍ତି? ଆଉ ସହିପାରିଲିନି। ପ୍ରଜ୍ଞାକୁ ଫୋନ୍ ଲଗେଇଲି। ସ୍ୱଭାବ ବିରୁଦ୍ଧ ଗମ୍ଭୀର ଗଳାରେ ସେ କହିଲା, କହ। ଗୌରଚନ୍ଦ୍ରିକା ବାଢ଼ିବାର ଇଚ୍ଛା ମୋର ଜମା ନଥିଲା। ସିଧାସଳଖ ପଚାରିଲି, କ'ଣ ସବୁ ମୁଁ ଶୁଣୁଛି? ଭାଇ, ଯଦି ମୋ କଥା କିଛି ପଚାରିବାର ଅଛି ପଚାର। ଗମ୍ଭୀର ଗଳାରେ ପ୍ରଜ୍ଞା ଏତକ କହିଲା। ଆଉ କାହା ବିଷୟରେ ଜାଣିବାର ସ୍ପୃହା ମୋର ନାହିଁ। ହେ ଭଗବାନ, କେମିତି ସମ୍ଭାଳିବି ମୁଁ ଏ ପରିସ୍ଥିତିକୁ? ଲିଟୁ ବୁଟୁ କ'ଣ କହିବେ ମୋତେ? ପଚାରିଲା ଆଖିରେ ଅନେଇବେ, କହିବେ ମାଉସୀ, ଏତିକି ରୋକି ପାରିଲନି? ଭାତରେ ପାଣି ପୂରେଇ ଦେଲି। ଆଳୁ ସିଝେଇ ଦେଇ ମୁଁ ବାହାରି ପଡ଼ିଲି ପ୍ରଜ୍ଞା ଘରକୁ। ନା, ନିଜେ ନ ଗଲେ ହବନି। ପ୍ରଜ୍ଞା କବାଟ ଖୋଲିଲା। ତାକୁ ଝୁଙ୍କେଇ ଦେଇ ମୁଁ ପଚାରିଲି, ଭାଇ ଆଉ କାହାକୁ ବାହା ହେଇଛନ୍ତି କି? ତୁ ଥାଉ ଥାଉ ବୋଲି ପଚାରିବାର ସାହସ ମୁଁ ହରେଇ ବସିଥିଲି। ହଁ, ଗମ୍ଭୀର ଗଳାରେ ସେ କହିଲା। ସବୁଦିନ ବାଡ଼ିଆ ପିଟା ଝଗଡ଼ା ଲାଗିବା ଅପେକ୍ଷା ବରଂ ଇଏ ଭଲ। ପୁଅ ଝିଅଙ୍କ ରହିବାକୁ ଆଖି ଆଗରେ ରଖି ସେମାନେ ଗୋଟିଏ ଆପାର୍ଟମେଣ୍ଟର ସାମ୍ନାସାମ୍ନି 2ଟା ଫ୍ଲାଟ୍ କିଣିଥିଲେ। ସାମ୍ନା ଫ୍ଲାଟ୍କୁ ହାତ ଦେଖେଇ ସେ କହିଲା, ସେ ସେଠି, ମୁଁ ଏଠି। ମୁଁ ବି ମୋ ରାସ୍ତା ଦେଖି ନେଇଛି। କାହା ପାଇଁ ମୋ ନିଜ ଜୀବନକୁ ଆହୁତି ଦେବା ଝିଅ ମୁଁ ନୁହେଁ। ଇଏ କ'ଣ ଇଂଲଣ୍ଡ ନା ଆମେରିକା? ତୁ ବି କ'ଣ କାହାକୁ ବାହା ହେଇଗଲୁ? ମୁଁ ବିକଳରେ ପଚାରିଲି। ହଁ, ରାସ୍ତା ନଥିଲା। ଆମ ଭିତରେ ଏଇ ବୁଝାମଣା ହେଇଯାଇଛି। ଅବଶ୍ୟ ଏବେ ବି ଏ ଘରର ସଉଦାପତ୍ର ତୋ ଭାଇ ଆଣୁଛନ୍ତି। ଏବେ ବି ଏକାଠି ରୋଷେଇ କରି ଆମେ ସାଙ୍ଗ ହୋଇ ଗୋଟେ ଟେବୁଲରେ ଖାଉଛୁ। ମୁଁ ବୋକାଙ୍କ ଭଳି ଠିଆ ହେଇଥିଲି। ଦିନ ରାତି ମୋତେ ଦଣ୍ଡଟେ ଅନେଇଲେନି। ସବୁବେଳେ ତାରି କଥା ଚିନ୍ତା, ତାରି ସଙ୍ଗେ ସମୟ କାଟିଲେ ମୁଁ ଆଉ କ'ଣ କରିଥାନ୍ତି? ମୋ ପାଟିରୁ ବାହାରି ଆସୁଥିଲା, ଆଃ, ଭାରି ଉଦାର ତୁ। ଦେଲୁ ଯେତେ, ଅସୁଲ ବି କରିଦେଲୁ ସେତିକି। ଛେ! ଠିକ୍ ଏତିକିବେଳେ ସାମ୍ନା ଫ୍ଲାଟ୍ର ଦୁଆର ଖୋଲିବାର ଶବ୍ଦ ହେଲା। ପ୍ରଜ୍ଞା ମୋତେ ଠାରିଦେଲା। ଦେଖ ଦେଖ ଦେଖ, ତାକୁ ଛାଡ଼ି ଦଣ୍ଡଟେ ବି ସେ ବାହାରକୁ ଯାଉନାହାନ୍ତି କୁଆଡ଼େ। କାଳେ ମୁଁ ତା ତଣ୍ଟି ଚିପିଦେବି। ମୁଁ ବୋକା ହେଇ ଅନେଇଥିଲି। ଭାଇ ବାହାରିଲେ ଏକା। କେହି ତାଙ୍କ ସାଙ୍ଗରେ ନଥିଲେ। ମୋବାଇଲକୁ ଅନେଇ ଅନେଇ ସେ ଯାଇ ଲିଫ୍ଟରେ ପଶିଲେ। ପ୍ରଜ୍ଞା ମୁହଁ ମୋଡ଼ିଦେଲା।
ମୁଁ ପଚାରିଲା ଆଖିରେ ଅନେଇଲି। ସେ କେଞ୍ଚି ଦେଲା ଭଳି କହିଲା, ଦେଖିଲୁ ତ ତାଙ୍କ ନୂଆ ସ୍ତ୍ରୀକୁ? ତାକୁ ଅନେଇ ଅନେଇ ତ ଏଠି ମଣିଷଟେ କି ହାତୀଟେ କି ବାଘଟେ ଠିଆ ହେଇଛି ସେ ଜାଣିପାରିଲେନି। ମୁଁ ବି ଆକୁ ବାହା ହେଇଗଲି। ତା ହାତରେ ଥିଲା ନୂଆ ଚକଚକ୍ ମୋବାଇଲଟେ। ମୁଁ ବୋକା। ସିଏ କହିଲା, ଇଏ ଭଲ ଲୋ, କଳି ନାହିଁ, ଝଗଡ଼ା ନାହିଁ। ନାଚ କହିଲେ ନାଚ ଦେଖଉଛି, ଗାଁ କହିଲେ ଗାଉଛି। ମୋ ଧନ ଲୋ କହି ସେ ମୋବାଇଲଟାକୁ ଯେତିକି ଜୋରରେ ଗେଲ କରିଦେଲା, ଲାଜରେ ମୋ ଆଖି ବନ୍ଦ କରିଦେଲି। ଶୁଣୁଥିଲେ 3ଟି ଭିନ୍ନ ସ୍ୱାଦର ଗଳ୍ପ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ପୁଣି ଥରେ ଆସିବି ଅଳ୍ପ ଦିନ ପରେ ଆଉ ଗୋଟେ ନୂଆ ଗଳ୍ପ ଧରି। ସେ ଯାଏ ରହୁଛି। ନମସ୍କାର।